ମୁଁ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ସତ କି ମିଛ ମୁଁ ଜାଣିନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଇଏ ଚାଲିଛି ଯେ ପାଣ୍ଡିଆନ ସାର୍ ପଳେଇଗଲେ ତାମିଲନାଡୁ। ତାମିଲନାଡୁ, ହଁ। ଏବେ ଦେଖୁନାହାନ୍ତି, ମୁଁ କ'ଣ ମିଛ କହୁଛି? ଏଇଟା ସୋସିଆଲ, ସତ କି ମିଛ ମୁଁ ଜାଣିନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏ ଟିକେଟଟା ଭାଇରାଲ ହେଉଛି। ନିଶ୍ଚିତ ଡରରେ ପଳେଇବେନି କେମିତି ଆଜ୍ଞା? ଖଣି ମାଫିଆ, ଲ୍ୟାଣ୍ଡ ମାଫିଆ, ଆମ ମା ଭଉଣୀଙ୍କ ଚାଲାଣ କରୁଥିବା ମାଫିଆ, ମାଟି ମାଫିଆ, ମଦ ମାଫିଆ, ଗନ୍ତା ଘର ପାଲଟି ଯାଇଛି ଓଡ଼ିଶା। ଆମେମାନେ ତ୍ରାହିମାମ ତ୍ରାହିମାମ ଡାକୁଛୁ। ଏ ବସୁଧା ଉତ୍କଳ ଜନନୀ ଯେତେବେଳେ ଡାକ ଆତ୍ରୋତ୍ରାଣ ଡାକ ଛାଡ଼ିଲା, ଦିବ୍ୟ ପୁରୁଷ ଯେ ଯୁଗ ଯୁଗ ପୁରୁଷ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାରିଥର ଆସିଲେ। କାହିଁକି ଆସିଲେ ଆପଣ ଜାଣିନାହାନ୍ତି? ଯେତେବେଳେ ଦିବ୍ୟ ଆତ୍ମାଟି ସିଏ ଆସିଲେ, ଦେଖିଲେ ଉତ୍କଳ ଜନନୀ କ'ଣ ଏମିତି ତ୍ରାହିମାମ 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 ଡାକୁଛି, ସିଏ ସାଙ୍ଗେ ସାଙ୍ଗେ ପ୍ଲେନ୍ ଚଢ଼ିଲେ, ଆସିକି ଏଠି ଚାରି ଜାଗା ବୁଲିଲେ, ଦେଖିଲେ। ମାନେ ପାଣ୍ଡିଆନକୁ ନେଇକି ଯିବା ପୂର୍ବରୁ ସେ ନିଜେ ପଳେଇଲେ? ହଁ, ଏବେ ମୁଁ କ'ଣ କହୁଛି, ଏ ସୋସିଆଲ ମିଡ଼ିଆରେ ଦେଖୁନାହାନ୍ତି, ସୋସିଆଲ ମିଡ଼ିଆରେ ଏ ଟିକେଟଟା ଭାଇରାଲ ହେଉଛି ଯେ ପାଣ୍ଡିଆନ ଆଜି ଏବେ କେତେଟା ବେଳେ, 3ଟା କେତେବେଳେ ଛାଡ଼ିକି ପଳେଇଗଲେ ବୋଲି ତାମିଲନାଡୁ। ଖାଲି ପାଣ୍ଡିଆନ ଗଲେ ନା ପାଞ୍ଚଟା ଖଣ୍ଡେ ତାମିଲ? ନା ନା, ଖାଲି ପାଣ୍ଡିଆନ ସାରଙ୍କ ଟିକେଟଟା ତ ମୁଁ ଏଇ ଉପଲବ୍ଧ ହେଇଛି, ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି। ଆଉ ପାଣ୍ଡିଆନ କହିଥିଲେ ଯେ ଯଦି ବିଜେଡି ଜିତେ ସନ୍ନ୍ୟାସ ନେଇଯିବେ ବୋଲିକି ମୁଁ ଶୁଣିଥିଲି। ବିଜେଡି ଜିତିଲେ ସନ୍ନ୍ୟାସ ନେଇଯିବେ? ହଁ, ସେ ସନ୍ନ୍ୟାସ ନେବେ ବୋଲି କହୁଥିଲେ। ଏବେ ହିମାଳୟ ପଳେଇଯିବେ କ'ଣ? ସେ ତାମିଲନାଡୁରୁ ପୁଣି କୋଉ ପ୍ଲେନ୍ ଚଢ଼ିକି ପଳେଇବେ ହିମାଳୟ। କୋଉଥିରେ ଗଲେ? ଟ୍ରେନରେ ଯାଇଛନ୍ତି ବା। ଏଇଟା ଆପଣମାନେ ନିଅନ୍ତୁ, ଦେଖିବେ, ଚେକ୍ କରନ୍ତୁ, ଟ୍ରେନଟା ଦେଖନ୍ତୁ, ଏ ଟ୍ରେନଟା ନେଇ ଚେକ୍ କରନ୍ତୁ ଆପଣ। ବନ୍ଦେ ଭାରତ, ବନ୍ଦେ ଭାରତ, ପ୍ରାୟ ବନ୍ଦେ ଭାରତ ଆପଣ ଦେଖନ୍ତୁ ନେଇକି। ସେ ବନ୍ଦେ ଭାରତ ବୋଧେ ମୋଦି ବାହାର? ହଁ ହଁ, ଆମ ଯଶସ୍ୱୀ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଟ୍ରେନ ସେଟା ଆଜ୍ଞା। ନା, ଦେଖିଲେ ଓଡ଼ିଶା ଲୋକ ଯେତେବେଳେ ଜାଗୃତ ହେଇ ପଡ଼ିଛନ୍ତି, କାହିଁକିନା ମାଗଣା ଖାଇ ଖାଇକି ଶୋଇ ପଡ଼ିଥିଲେ। ଏବେ ଯୋଉ ଆମର ପାଞ୍ଚ ପାଞ୍ଚଟା ଭଉଣୀଙ୍କର ଆତ୍ମା ବର୍ତ୍ତମାନ ଘୁରି ବୁଲୁଛି, ନ୍ୟାୟ ପାଇନାହାନ୍ତି। ବେବିନା, ରୁବିନା, ଇତିଶ୍ରୀ, କୁନ୍ଦୁଲି, ଇଏ ସେମାନେ ଯୋଉ ଉପରେ ଖୁସି। ହଁ, ଏ ଆଜି ଦେଖୁନାହାନ୍ତି କେମିତି ପାଣି ପକେଇଛନ୍ତି, ମୋ ମୁହଁରେ ପଡ଼ିଯାଇନି? ଏ ମୋ ମୁହଁରେ ପାଣି ବହୁନି। ଇଏ କାହା ତାଙ୍କ ମାନଙ୍କର। ପାଣ୍ଡିଆନ ସକାଳେ ହେଲିକପ୍ଟରରେ ବୁଲୁଥିଲେ, ଆଜି ଏମିତି ଟ୍ରେନରେ ପଳେଇଲେ? ସେ ବା ତରବର ହେଇକି ପ୍ଲେନ୍ ପାଖରେ ତ ଏ ପ୍ଲେନ୍ ମାନେ ପାଖରେ ଷ୍ଟେସନଟା ତ, ସିଏ ଆଉ ତାଙ୍କ ବାଟ ପାଇଲେନି ଟିକେଟ କରିବା ପାଇଁ ପ୍ଲେନ୍ ଟିକେଟ, ସେ ଧଡ଼ପଡ଼ ହେଇକି ପଳେଇଗଲେ ଟ୍ରେନରେ। ବନ୍ଧୁ ପାଇଲଟ ନେଇ